ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ମୁକ୍ତି ମଣ୍ଡପ ପଛପଟେ ଅନନ୍ତ ନାରାୟଣଙ୍କ ମୂର୍ତ୍ତି ପାଖରେ ଗୋଟିଏ କୁକୁରଟି ପୂଜା ପାଇ ଆସୁଛି। କ'ଣ ଆପଣମାନେ ଜାଣିଛନ୍ତି କି ସେ କୁକୁରଟି କିଏ ଓ କାହିଁକି ପୂଜା ପାଇ ଆସୁଛି ଶ୍ରୀମନ୍ଦିରରେ? ତେବେ ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ଯେତେବେଳେ ଶ୍ରୀମନ୍ଦିର ପ୍ରତିଷ୍ଠା ହେଉଥିଲା, ବ୍ରହ୍ମଦେବଙ୍କ ସହିତ କେତେକ ମୁନି ଋଷି ପୂଜାର୍ଚ୍ଚନା କରୁଥିଲେ। ଠିକ୍ ସେହି ସମୟରେ ଗୋଟିଏ କୁକୁରଟି ଜୋରରେ ଭୁକିବାକୁ ଲାଗିଲା। ବ୍ରହ୍ମଦେବ ସ୍ୱୟଂ ତାକୁ ଭୁକିବାର କାରଣ ପଚାରିଲେ। କୁକୁରଟି କହିଲା, ମୁଁ ବି ଶ୍ରୀ ମହାପ୍ରଭୁଙ୍କର ସେବା କରିବାକୁ ଚାହେଁ। ତାପରେ ବ୍ରହ୍ମଦେବ କହିଲେ, ଠିକ୍ ଅଛି, ତୁମେ ଦକ୍ଷିଣ ଦ୍ୱାରରେ ସର୍ବଦା ଜଗି ରହିଥିବ। ଦକ୍ଷିଣ ଦ୍ୱାରରେ ଗୋଟେ ପାଖରେ ଆନନ୍ଦ ବଜାର, ଆଉ ଗୋଟେ ପାଖରେ ରୋଷଶାଳା ଅଛି। ଯଦି ରୋଷଶାଳାରେ କିଛି ବ୍ୟତିକ୍ରମ ଦେଖିବ, ସାଥୀ ସାଥୀ ଦେଖାଦେଇ ଉଭାନ ହୋଇଯିବ। ସେଦିନ ଯେତେ ଟଙ୍କାର ବି ମହାପ୍ରସାଦ ରନ୍ଧା ହେଇଥାଉ ନା କାହିଁକି, ସେ ସବୁ ମହାପ୍ରଭୁଙ୍କ ପାଖେ ଲାଗି ହେବ ନାହିଁ, ସେ ସବୁ ବାହାରେ ପୋତାଯିବ। ସେ ପରଠାରୁ ସେ କାର୍ଯ୍ୟ ଆଜି ଯାଏଁ ହେଇ ଆସୁଛି ଓ କୁତାମ ଚଣ୍ଡୀ ନାମରେ କୁକୁରଟି